पानी तो वर्षा पुणी हेले ना से पुणी जमा हो पूरे कामुड़ देला आखिक देह वर्षा पकेला खाली पिंपुड़ी माछी खाऊ देहटा खराब पूरा हो गला जामु गोली या हाँ पकई मत कौन इटा मड़े तापर हाँ दादी रही भल बजा छत्ता नहीं आला छत्ता हाँ फुटिया छत्ता कौन होगा आ बड़ सुधा कौन कर गुड़ुआर अच्छी बड़ सुधा गुड़ुआर
ଚାଷ ବନେଇଲେ ମୁଣ୍ଡରେ। ଓହୋ ବାବା ଛତା ନେଇକି ଯାଉନା। ସାନ ବୋଉ ଏ ସାନ ବୋଉ ଛତା ଟିକେ ବାପାଙ୍କୁ ଦିଅ। ଆମ ଇଏ ଛୋଟ ଛତାଟା ନୁନ। ନଉନା ଓଦା ହବ କାହିଁକି? ତା ଓଦା ଗାମୁଛାଟା ନିଅ ମୁଣ୍ଡରେ ପକେଇକି ଯିବ ନହେଲେ। କୁଆଡ଼େ ଯିବେ ବୋଲେ ନେଲେନି। ଏଠାଟା ଯୋଉ ଦିଆହେଇନଥିଲା କି ଦର୍ଜ ଜମା ନାହିଁ। ଆଉ ଇଏ ହେଉଛି ଯୋଉ ଏଠାଟା ପୁରା ପ୍ରବଳଟା ବି ଆଉ ଇଏ ଜାଗାଟା ପୁରା ଧରି ଯାଇଛି। ଇଏ କ'ଣ ଖାଲି ଧକ ଧକ ହଉଛି। এইটা তো କାଇଁ ଧୈର୍ଯ୍ୟ ହେଇନି। এইটা ଯୋଉ ସାଲେନ୍ ଲଗେଇଲେନି କି ସେ କେତେ ବାଟ କଣା କରିଦେଇଥିଲା। ଏଡ ବଡ କଣା କରିଦେଇଥିଲା ମାଉଁସ ଦେଖାଯାଉଥିଲା। ଦେବାଦା ଦେଲେ ମାନେ ସେମିତି ହয়ନି। ଏ ଲୋକଟା କେମିତି ଗୋଟେ ଦେଇ ନେଇଥିଲା ଗୋଟେ। ସନ୍ଧ୍ୟାବେଳେ ସିଏ ଥିଲା ଇଏ ନଥିଲା। ଦେବାଦା ଥିଲେ। କୁଆଡ଼େ ଶାଗ ପାଇଁ ଯାଇଛ? ସେ ତ ଏକାଥରେ ଶାଗ ପାଇଁ ଯାଇନ୍ତି। ହେ ସବୁ କାଦୁଅ ହେଇଗଲା ଯେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି।